ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବ୍ଲିକ୍ ମୁଭି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2020ର ସମସ୍ତ ରାଶିଫଳ ବିଷୟରେ, କେଉଁଠି ଲାଭ ଏବଂ କେଉଁଠି କ୍ଷତି। ତାହେଲେ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ମନ୍ତବ୍ୟ ଦେଖାଦେବ। ଦେହ ଭଲ ରହିବ। ଆୟ ବୃଦ୍ଧି ହେବ। ଚାକିରିରେ ବିଳମ୍ବରେ ଆଶା ପୂରଣ ହେବ। ବ୍ୟବସାୟରେ ଅଳ୍ପ ଲାଭ ପାଇବେ। ମାସ ଫଳ ଅଶୁଭ। କର୍ମକ୍ଷେତ୍ରରେ ବିଫଳତାର ସହ ଅର୍ଥ କ୍ଷୟ ଯୋଗ। ଦେହ ପୀଡ଼ା ଲାଗି ରହିବ। ଅର୍ଥାଭାବ ବଢ଼ିବ। ଚାକିରିରେ ଦୀର୍ଘ ଛୁଟି ନେବେ। ବ୍ୟବସାୟରେ କ୍ଷତି ଘଟିବ। ଚାଷୀମାନେ ବିଷଣ୍ଣତା ରହିବେ। ମିଥୁନ, ଲୋକ ସମ୍ପର୍କ ବଢ଼ିବ। କାର୍ଯ୍ୟରେ ଆଗେଇବେ। ଦେହ ଓ ମନ ଭଲ ରହିବ। ଆୟ ଉତ୍ତମ ହେବ। ଚାକିରିରେ ସମ୍ମାନ ମିଳିବ। ଶତ୍ରୁ ବଢ଼ିବେ। କର୍କଟ, କାର୍ଯ୍ୟରେ ବାଧା ପହଞ୍ଚିବ। କାର୍ଯ୍ୟ ଆଗେଇବ। ଦେହ ଓ ମନ ଭଲ ରହିବ। ଆୟ ଉତ୍ତମ ହେବ। ଚାକିରିରେ ସମ୍ମାନ ମିଳିବ। ସିଂହ, ପ୍ରତ୍ୟେକ କାର୍ଯ୍ୟରେ ଆଗେଇବେ। ଦେହ ଭଲ ରହିବ। ଆୟ ବ୍ୟୟ ସମାନ ହେବ। ଚାକିରିରେ ପରାମର୍ଶ ଗୃହୀତ ହେବ। ବ୍ୟବସାୟରେ ଭଲ ଲାଭ ରହିବ। କନ୍ୟା, କାର୍ଯ୍ୟରେ ସଫଳ ହେବେ। ଧୀରେ ଧୀରେ ଆଗେଇବେ। ଦେହ ଓ ମନ ଭଲ ରହିବ। ଆୟ କମିଯିବ। ଚାକିରିରେ ଲୋକପ୍ରିୟତା ବଢ଼ିବ। ତୁଳା, ଉଚ୍ଚ ଆଶା ଧରି ଚାଲିବେ। ଦେହ ସୁସ୍ଥ ରହିବ। ଆୟ ବଢ଼ିବ। ଚାକିରିରେ ପ୍ରାଧାନ୍ୟତା ବଢ଼ିବ। ପଢ଼ାପଢ଼ିରେ ପ୍ରଶଂସା ମିଳିବ। ବିଛା, କାର୍ଯ୍ୟ ସଫଳ ହେବ। ଦ୍ୱିଧାରେ ପଡ଼ିବେ। ଦେହ ମନ ଭଲ ରହିବ। ଆୟ ବ୍ୟୟ ସମାନ। ବ୍ୟବସାୟରେ କିଛି ଋଣ ଶୁଝିବେ। ବ୍ୟବସ୍ଥା ବୃଦ୍ଧି ପାଇବ। କାର୍ଯ୍ୟରେ ଅଧା ରହିଯିବ। ଦେହ ଭଲ ରହିବ ନାହିଁ। ଆୟ ବ୍ୟୟ ସମାନ ହେବ। ଚାଷୀମାନେ କ୍ଷତି ସହିବେ। ମକର, ସବୁ କାର୍ଯ୍ୟରେ ଅସ୍ଥିରତା ଲାଗି ରହିବ। ଦେହ ଓ ମନ ଅଧାରେ ରହିଯିବ। ଦେହ ଭଲ ରହିବ ନାହିଁ। କାମରେ ବାଧା ସୃଷ୍ଟି ହେବ। କାର୍ଯ୍ୟରେ ଆଗେଇବେ। ସାହାଯ୍ୟ ମିଳିବ। ଦେହ ମନ ଭଲ ରହିବ। ଆୟ ବଢ଼ିବ। ଚାକିରିରେ ସମ୍ମାନିତ ହେବେ। ବ୍ୟବସାୟରୁ ଅଳ୍ପରୁ ଅଳ୍ପ ଲାଭ ପାଇବେ। ମୀନ, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଉତ୍ସାହିତ ହେବେ। ଆୟ ଉତ୍ତମ ଅଟେ। ଦେହ ଖୁବ୍ ଭଲ ରହିବ। ଚାକିରିରେ ଧନ ସମ୍ମାନ ମିଳିବ। ବ୍ୟବସାୟରେ ପ୍ରସାର ଘଟିବ।